ଚିନ୍ତା କର ତ, ଗୋଟେ ଗଳିରେ ଗୋଟେ ଘର ଅଛି। ଘରଟି ସୁନ୍ଦର, ପାଖରେ ଫୁଲ ଗଛ, ସଫା କାନ୍ଥ। କିନ୍ତୁ ଦିନେ ଗୋଟେ ଝରକା ଭାଙ୍ଗିଗଲା। କେହି ସଜାଡ଼ିଲେ ନାହିଁ। ପିଲାମାନେ ଦେଖିଲେ, ଏଠି କେହି ଯତ୍ନ ନେଉନାହାନ୍ତି। ଆସ୍ତେ ଆସ୍ତେ ଆଉ ଝରକା ଭାଙ୍ଗିଗଲା, କାନ୍ଥରେ ଲେଖାଗଲା, ଆଉ ଗୋଟେ ମାସ ପରେ ସେ ଘର ଅସୁରକ୍ଷିତ ହେଲା। ଏହାକୁ ଦେଖି 1982ରେ ଦୁଇ ଜଣ ଗବେଷକ, ଜେମ୍ସ ୱିଲସନ୍ ଓ ଜର୍ଜ କେଲିଂ, ଏକ ଥିଓରି ଦେଲେ, ବ୍ରୋକେନ୍ ୱିଣ୍ଡୋ ଥିଓରି। ସେମାନେ କହିଲେ, ଯେଉଁଠି ଛୋଟ ଭୁଲକୁ ଅଣଦେଖା କରାଯାଏ, ସେଠି ବଡ଼ ଅନୁଶାସନ ଭାଙ୍ଗିଯାଏ। ଯଦି ଗୋଟେ ସହରରେ ଗୋଟେ କାନ୍ଥରେ ଅସଭ୍ୟ କଥା ଲେଖା ହେଲା ଏବଂ କେହି ତାକୁ ପୋଛିଲେ ନାହିଁ, ତାପରେ ଆଉ ଜଣେ ଆସି ଲେଖିବ। ଯଦି ଗୋଟେ ବାଇକ୍ ଫୁଟପାଥ ଉପରେ ରଖାଗଲା, ସେଇ ଫୁଟପାଥ ଶୀଘ୍ର ପାର୍କିଂ ଲେନ୍ରେ ପରିଣତ ହୋଇଯିବ। ସଂସ୍କୃତି ଭାଙ୍ଗେନି ଯେତେବେଳେ ମଣିଷ ଖରାପ ହେଉଛନ୍ତି। ସଂସ୍କୃତି ଭାଙ୍ଗେ ଯେତେବେଳେ ଭଲ ଲୋକମାନେ ଚୁପ୍ ରହିଯାଆନ୍ତି। ତୁମେ ଦେଖୁଛ, ଗୋଟିଏ କ୍ଲାସରେ ଯଦି ଜଣେ ଛାତ୍ର ଶାନ୍ତି ଭଙ୍ଗ କରେ ଓ ଟିଚର କିଛି କୁହନ୍ତିନି, ପରେ ସେ କ୍ଲାସ ସମ୍ପୂର୍ଣ୍ଣ ଅନୁଶାସନହୀନ ହୋଇଯାଏ। ଗୋଟେ ଅଫିସରେ ଯଦି ଜଣେ ଅସତ୍ କାମ କରେ ଓ ମ୍ୟାନେଜର ଚୁପ୍ ରୁହେ, ଅସତ୍ ସେଠି ନିୟମ ହୋଇଯାଏ। ଗୋଟିଏ ଗାଁ ରାସ୍ତାରେ ଯଦି ଅଳିଆ ଦେଖି ଆମେ ନିଜେ ନ ଉଠାଉ, ସେ ଗାଁ ଧୀରେ ଧୀରେ ଅସ୍ୱଚ୍ଛ ହୋଇଯାଏ। ବ୍ରୋକେନ୍ ୱିଣ୍ଡୋ ଥିଓରି ଆମକୁ ଶିଖାଏ, ଭଲ ସମାଜ ନିୟମରେ ନୁହେଁ, ସେ ରହେ ସତର୍କତାରେ ଓ ଯତ୍ନରେ। ଯେତେବେଳେ ତୁମେ ଛୋଟ ଭୁଲକୁ ଠିକ୍ କରୁଛ, ତୁମେ ବଡ଼ କାମ କରୁଛ। ଯେତେବେଳେ ତୁମେ ଭାବୁଛ ଏହା ମୋ କାମ ନୁହେଁ, ସେତେବେଳେ ସମାଜର ଝରକା ଭାଙ୍ଗି ଯାଉଛି। ଝରକା ଭାଙ୍ଗିଲା ବେଳେ ମରାମତି କର, ନହେଲେ ଘର ଭାଙ୍ଗିଯିବ। ଏବଂ ଘର ମାନେ ଆମ ସମସ୍ତଙ୍କର ଜୀବନ। Discipline dies in silence. Change begins with one act of care. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।